ମାଟ୍ରିକ ପରୀକ୍ଷାରେ ଅସମ୍ପୂର୍ଣ୍ଣ ତଥ୍ୟ ଦେଇଛି ବୋର୍ଡ। ମୋଟ ପାସ୍ ସାର ଘୋଷଣା କରି ଚୁପ୍ ବସିଛି ବୋର୍ଡ। କାହିଁକି ପ୍ରକାଶ ହୋଇନି ସବିଶେଷ ତଥ୍ୟ? ବୋର୍ଡ ନିଷ୍ପତ୍ତିକୁ ଶିକ୍ଷାବିତଙ୍କ ନାପସନ୍ଦ। ଚଳିତ ବର୍ଷ ରବିବାର ପ୍ରକାଶ ପାଇଛି ମାଟ୍ରିକ ରେଜଲ୍ଟ, କିନ୍ତୁ ଅସମ୍ପୂର୍ଣ୍ଣ ତଥ୍ୟ ଦେଇ ବୋର୍ଡ ଚୁପ୍ ବସିଥିବାରୁ ବଢ଼ିଛି ଅସନ୍ତୋଷ। ପୂର୍ବରୁ ପ୍ରତିବର୍ଷ ବୋର୍ଡ କର୍ତ୍ତୃପକ୍ଷ ସାମ୍ବାଦିକ ସମ୍ମିଳନୀ କରି ବହି ଉନ୍ମୋଚନ କରିବା ସହ ରାଜ୍ୟରେ କେଉଁ ଗ୍ରେଡ଼ରେ କେତେ ପିଲା ପାସ୍ କରିଛନ୍ତି ସବିଶେଷ ତଥ୍ୟ ପ୍ରଦାନ କରିଥାନ୍ତି। ଚଳିତ ଥର ସେ ପରମ୍ପରା ବନ୍ଦ କରିବା ସହ କେବଳ ମୋଟ ପାସ୍ ହାର ଘୋଷଣା କରି ଚୁପ୍ ବସିଛି ବୋର୍ଡ। ବୋର୍ଡ କେବଳ ପରସେଣ୍ଟେଜଟାକୁ ଦେଖେ, ପାସ୍ ପରସେଣ୍ଟେଜ୍ ଦେଖେ, ଏବଂ ବିଗତ ବର୍ଷମାନଙ୍କରେ କେତେ ହେଇଥିଲା, ଏ ବର୍ଷ ହେଇଛି। ଯଦି କମିଯାଇଛି ତାହେଲେ କେଉଁ କାରଣରୁ କମିଛି, ଯଦି କିଛି ଗୋଟେ ଜେନୁଇନ୍ କାରଣ ଥିବ ତାହେଲେ ବୋର୍ଡ ନିଶ୍ଚୟ ସେଇଟା କନସିଡ଼ର କରେ। ସ୍ୱଚ୍ଛ ଭାବରେ ଯେତେ କେଉଁ ଡିଭିଜନରେ କେଉଁ କେତେ ମାର୍କ ରଖି କେତେ ପିଲା ପାସ୍ କରିଛନ୍ତି, ପୁଅ କେତେ ଝିଅ କେତେ, ତା ଦେହରେ ଅନ୍ୟ ବର୍ଗର ବିଭିନ୍ନ ବର୍ଗର ଯେଉଁ ଆଦିବାସୀ ହରିଜନ ଏଇସବୁ ବର୍ଗର ପିଲାମାନେ କ'ଣ କରିଛନ୍ତି, ସେଇଟା ସବୁ ଷ୍ଟାଟିଷ୍ଟିକ୍ସ ଦେବା କଥା। ସୂଚନା ଅନୁଯାୟୀ ଗତ ବର୍ଷ ପାସ୍ ହାର ଠାରୁ ଚଳିତ ଥର ଫଳରେ ବିଶେଷ ଫରକ ଆସିନଥିଲା, କିନ୍ତୁ 90%ରୁ ଅଧିକ ମାର୍କରେ ସ୍ଥାନିତ ଛାତ୍ରଛାତ୍ରୀଙ୍କ ସଂଖ୍ୟା ସାଂଘାତିକ ଭାବେ ହ୍ରାସ ପାଇଛି। 2023 ତୁଳନାରେ A1ରେ ପାସ୍ ହାର ଚଳିତ ଥର 70%କୁ କମିଯାଇଛି। ଗତ ବର�ଷ A1ରେ ମୋଟ 4158 ଜଣ ପାସ୍ କରିଥିବା ବେଳେ ଚଳିତ ଥର ତାହା 70%କୁ କମିଯାଇଛି। ଚଳିତ ଥର କଟକ ଜିଲ୍ଲାରେ A1 ଗ୍ରେଡ୍ ମାତ୍ର 147 ଜଣଙ୍କର ରହିଛି। ପୂର୍ବ ବର୍ଷ ଅର୍ଥାତ 2023ରେ 604 ଜଣ ଛାତ୍ରଛାତ୍ରୀ A1 ଗ୍ରେଡ଼ରେ ପାସ୍ କରିଥିବା ବେଳେ ଏଥର ଏ ସଂଖ୍ୟା ବଢ଼ିବା ବଦଳରେ 457 କମି ଏ ସଂଖ୍ୟା 157ରେ ପହଞ୍ଚିଛି। ଏ ବର୍ଷ ରେଜଲ୍ଟ ଗତ ବର୍ଷ ପରି 96% ରେଜଲ୍ଟ ହୋଇଛି, ତେଣୁ ପିଲାମାନେ ଭଲ କରିଛନ୍ତି 96.07। ତେଣୁ ପିଲାମାନେ ଯେମିତି କୋଭିଡ୍ ପୂର୍ବରୁ ଯେମିତି କରିଥିଲେ ସେମିତି ଭଲ କରିଛନ୍ତି। ସବୁ ପିଲାମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ପିଲାମାନେ ତାଙ୍କର ସାର୍ଟିଫିକେଟ୍ ଇମିଡିଏଟ୍ ସବୁ ଆଜି ପାଇଲା ପରେ ଉଚ୍ଚତର ଶିକ୍ଷା ପାଇଁ ଯେଉଁ ଆବଶ୍ୟକତା ଥାଏ ଫର୍ମ ଫିଲ୍ଅପ୍ କରିବା ପାଇଁ ସେମାନେ କରିପାରିବେ। ଚଳିତ ବର୍ଷ କଟକ ଜିଲ୍ଲାରେ ମୋଟ 29,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ରେଗୁଲାରରେ ପରୀକ୍ଷା ଦେଇଥିଲେ। ସେପଟେ ବୋର୍ଡର ଏଭଳି ଫଳ ଘୋଷଣାକୁ ନାପସନ୍ଦ କରିବା ସହ ଗ୍ରେଡ୍ ଲୁଚାଇବାର କୌଣସି ପ୍ରାସଙ୍ଗିକତା ନାହିଁ ବୋଲି ଚର୍ଚ୍ଚା ହେଉଛି। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।